ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଥଣ୍ଡା ବହୁତ ସାଙ୍ଗମାନେ। -10 ଡିଗ୍ରୀ ଟେମ୍ପରେଚର୍ ରହୁଛି ଦିନ ଯାକ ଆଉ ରାତି 8ଟା 9ଟା ହେଲା ବେଳକୁ ସେ -13 14 ହେଇଯାଉଛି। ଏଇ ୱିକ୍ଟାରେ ଆଉ କମିଂ ୱିକ୍ଟାରେ ବି ଏମିତି ଥଣ୍ଡା ରହିବ। -15 16 ଆଡ଼କୁ ଯିବ। -10 11ରେ ଟେମ୍ପରେଚର୍ ରହୁଛି। ତା ଉପରେ ଯେଉଁ ମଝିରେ ମଝିରେ ସ୍ନୋଫଲ୍ ହେଇଯାଉଛି ଆଉ ୱେଦର୍ଟା କୁହନ୍ତୁନି, ଏତେ ଖରାପ ରହୁଛି ନା ବାହାରକୁ ଯିବା ପାଇଁ ଇଚ୍ଛା ହେଉଛି, ନା କିଛି କାମ କରିବା ପାଇଁ ଇଚ୍ଛା ହେଉଛି। 2025 ସମର୍ ଟାଇମ୍ରେ ଗୋଟେ ଇନସିଡେଣ୍ଟ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଇଭିନିଂ ଟାଇମ୍ରେ ମୁଁ ବାହାରେ ବସିଥିଲି। ହଠାତ୍ ଦେଖିଲି କି ଦୁଇ ତିନିଟା ପୋଲିସ କାର୍ କମ୍ୟୁନିଟି ଭିତରେ ଏଣ୍ଟ୍ରି କଲା। କ'ଣ ହେଇଥିବ, ସେ ପାଇଁ ଯାଇଛି। ତାପରେ କିଛି ସମୟ ପରେ ଦେଖିଲି ଦୁଇ ତିନି ଜଣ ପୋଲିସ ରୋଡ଼ରେ କ'ଣ ଖୋଜୁଥାନ୍ତି। ମୁଁ ଆଉ ବାହାରେ ବସିଲିନି, ଘର ଭିତରକୁ ପଳେଇ ଆସିଲି। ତାପରେ ପୁଣି କିଛି ସମୟ ପରେ ଦେଖିଲି ଦୁଇ ତିନିଟା ପୋଲିସ ଡଗ୍ ବି ସେମାନେ ନେଇକି ଆସିଲେ। ଆଉ ସେତେବେଳକୁ ଟିକେ ଟିକେ ଇଭିନିଂ ହେଇଗଲାଣି, ତ ସେମାନେ ଟର୍ଚ୍ଚ ଲାଇଟ୍ ବି ପକେଇକି ରୋଡ଼ରେ, ଲନ୍ରେ ଆଉ ଗାର୍ବେଜ୍ ବି ଯେଉଁଠି ପକାଯାଏ, ସେପଟ ସାଇଡ଼କୁ ବି ସେ ପୋଲିସ ଡଗ୍ ନେଇକି ସେମାନେ ଯାଇକି କ'ଣ ଖୋଜାଖୋଜି କରୁଥିଲେ। ପୋଲିସ ଆସିଛି ମାନେ ତ ଟିକେ ଡର ଲାଗିବ ନା, କେଉଁଠି କ'ଣ ହେଲା ନା କାହାର କ'ଣ ହେଲା, କ'ଣ ନାହିଁ। ବଟ୍ ଆପଣ କିଛି ଜାଣିପାରିବେନି, ନା ନେବରକୁ ପଚାରି ପାରିବେ, ନା ଯେଉଁଠି କ୍ରାଇମ୍ ହେଇଛି ସେଇ ଜାଗାରେ ଠିଆ ହେଇପାରିବେ। ଆପଣଙ୍କୁ ପୋଲିସ ସେଇ ଜାଗାରେ ଠିଆ ହେବା ପାଇଁ ଦେବନି, ରୋଡ଼ କ୍ଲିଅର୍ କରିଦେବେ। ନହେଲେ ଜାମ୍ ହେବ ନା, ଗହଳି ହେବ। ସେଥିପାଇଁ ସେମାନେ ଠିଆ ହେବା ପାଇଁ ବିଲକୁଲ ଦେବେନି। ଆଉ କ'ଣ କରିଥିବେ କହିଲେ, ଯେଉଁ କ୍ରାଇମ୍ ଜାଗାରେ ୟେଲୋ କଲର୍ର do not enter tape ଲଗା ହେଇଥାଏନି, ସେଇଟାକୁ ଲଗେଇ ଦେଇଥିବେ। ସେଇଟାକୁ ଦେଖିଲେ ଆହୁରି ଡର ଲାଗିବ, କ'ଣ ହେଲା ବୋଧେ। ଯଦି ହଁ, ଆପଣଙ୍କର କେହି ସାଙ୍ଗସାଥି ଅଛନ୍ତି, କଲିଗ୍ସ ଅଛନ୍ତି, ତାଙ୍କ ଥ୍ରୋରେ ଜାଣିପାରିବେ। ଏପଟେ କାହା ଘରକୁ କ'ଣ ପାଇଁ ପୋଲିସ ଆସିଛି, କାହା ଘରେ କ'ଣ ହେଲା, କ'ଣ ନାହିଁ, ଆପଣ କିଛି ଜାଣିପାରିବେନି। ଏପଟେ ପ୍ରାଇଭେସିଟାକୁ ଏତେ ଦେଖନ୍ତି ସେମାନେ। ଏପଟେ କିଛି ହେଲା ମାନେ ସେମାନେ ଫାଷ୍ଟ ପୋଲିସକୁ ଇନଫର୍ମ କରିବେ। ଏଇ କୋଳିଟାର ନାଁ କ'ଣ କହିବେ ତ? ଆଗରୁ ଖାଇଛି କିନ୍ତୁ ଆ ନାଁଟା ମନେ ପଡ଼ୁନି। ବଢ଼ିଆ ଟେଷ୍ଟ ଥିଲା। 3-4 ଦିନ ପରେ କମ୍ୟୁନିଟିରୁ ଲେଟର୍ ଗୋଟେ ପଠେଇଲେ ଆଉ ମେଲ୍ ବି ସେମାନେ ପଠେଇଥିଲେ କି ନିଜର ଜିନିଷପତ୍ରକୁ କେୟାରଫୁଲିରେ ରଖିବେ, ବାସ୍ ସେତିକି। ଆଉ ସେଇ ଲେଟର୍ରେ ଆଉ କିଛି ମେନସନ୍ ହେଇନଥିଲା। ସେଇଠୁ ଭାବିଲି କି ଚୋରି ହେଇଥିବ ବୋଧେ। ସେଦିନ ପୋଲିସ ଆସିଥିଲା, ସେଇ ଚୋରି ଇସ୍ୟୁ ନେଇକି ସେମାନେ ସେଇ ପାଇଁ ବୋଧେ ଲେଟର୍ଟା ପଠେଇଥିବେ। ଆଜି ଡିନରରେ ଭେଜ୍ ନୁଡ଼ଲ୍ସ ଆଉ ସୁପ୍ ବନେଇଥିଲି। ସୁପ୍ ଆମର ସେଇ ଯେଉଁ ନର୍ ସୁପ୍ର ପ୍ୟାକେଟ୍ଟା ଆସେ, ସେଇଟା ବନେଇଥିଲି। କାହାକୁ ନର୍ ସୁପ୍ ଭଲ ଲାଗେ ଆଉ ନର୍ ସୁପ୍ର କେଉଁ ଫ୍ଲେଭରଟା ଭଲ ଲାଗେ, କମେଣ୍ଟରେ କହିବେ। ଆଉ ଆପଣମାନେ ମୋ ଚ୍ୟାନେଲ୍ କେଉଁଠୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।